गुड मॉर्निंग फ्रेंड्स सकाल गुरुत्वपूर्ण खबर में पुणी थे आपण मानक स्वागत करछि मोजित। तो फ्रेंड्स प्रत्येक दिन भली बहुत गुड़े बचा बचा खबर सहित जहाँकि योजना निजुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण एक खबर भिडियो रही महामारी केते आक्रांत केउ जिलू केते सुस्थ होती संपूर्ण खबर आम यह भिडियो मध्यम रही। तेणु आपण मैंने 2 मिनिट अधिक समय दे यह वीडियो को शेष पर्यंत देखंतु एवं आज दिन खबर जानापी आपन को कौन वीडियो किंबा न्यूज़ पेपर देखा पड़ोनी से चलतु डेरी नक वीडियो पर नजर पकईबा। नजर पकड़ा पूर्व जदि आम चैनल नुआ हो वीडियो देखुं तो तले दिखाई नाली रंगर सब्सक्राइब बटन को क्लिक कर पाखे घंटी चिन्ह को देवे ऑल नोटिफिकेशन दबाई दिंतु कारण प्रतिदिन एमती लेटेस्ट अपडेट हेल्पफुल वीडियो सर्वप्रथम पाइबापी आम सह जोड़ हो रही था जहाद्वारा आम जब नुआ वीडियो आणव आपण पाखे पहुँचब सर्वप्रथम। नंबर 1 नियम मानिले राज्य में 18,000 मंदिर खोल हाइकोर्ट निर्देश आसवा पर देवोत्तर विभाग अधीन में 18,000 मंदिर खोलने नहीं मॉडलिटी निर्धारण कर राज्य सरकार को प्रदान कर देवदत्त कमिशनर। तेज एककालीन भक्त प्रवेश बारण रही सामयिक दूरता मंदिर द्वार में सानिटाइजर रखा और बारंबार मंदिर विशोधन करने को प्रस्ताव दिखाई एवं केवल दर्शन कर बड़ पूजा हेबना ये सब नियम मानिले मंदिर खोली पार बोली राज्य सरकार को प्रस्ताव दिखाई अपरपक्ष नियम न मानिले मंदिर खोल ना तेबे एने राज्य सरकार चूड़ांत निष्पत्ति नेबे बोली देवोत्तर निरीक्षक नीरज छोट राय सूचना दे कहते। नंबर 2 महामारी काल में चाकरी हरइथिबा लोकंकु रोजगार सुयोग। महामारी काल में लॉकडाउन समय बॉलीवुड अभिनेता सोनू सूद देश में हजार हजार संख्यक प्रवासी श्रमिकों को सेमानक घर को जीवार साहाय्य करथिले एवं प्रवासी श्रमिकों ठारू आरंभ कर अन्य देशर पढ़ुवा छात्र छात्री को निज देश में फेरिबा आनिबा आवश्यक को साहाय्य करने अभावी लोकों को काम जोगेदेवा भली अनेक महत्व कार्य करछन्ति एवं लोकों को साहाय्य करने एवं जारी रखिछन्ति अभिनेता। तेबे एथिरे लक्ष लक्ष लोक मध्य उपकृत होइछन्ति एवं लोकों को साहाय्य करी से देशवासी हृदय किणिछन्ति। तेबे लोकों को अनेक प्रकार साहाय्य करिथिबारो सोनू सूदक समान बहुगुण में वृद्धि पाइछि एवं लोक तांको भगवान को भली पूजा करिछन्ति। तेबे वर्तमान से महामारी काल में चाकरी हरइथिबा लोकों पाई ई रिक्शा जोगेबाकू योजना करछन्ति एवं निजे रोजगार कर निज घर चलाऊ नामक अभियान आरंभ करछन्ति एवं एही योजना जरिया आवश्यक लोक ई रिक्शा पाई पारिबे एवं एही योजना जरिया से चाकरी हरइथिबा लोकों को आत्मनिर्भर करबाकू चाहुछन्ति जाके समस्तक पई गोटे बहुत बड़ा खुशी खबर कथा। नंबर 3 कमिबा बस्तानी बोझ स्कूल बैग नीति जारी कला केन्द्र। पिलांको ओजन ठारू स्कूल बैगर ओजन 10% रु कम रहिबो अर्थात जदि जड़े छात्र ओजन 20 केजी होता तेबे से 2 केजी बैग आनी विद्यालय को आसबे एवं कांधरे या ठारू अधिक ओजन बैग पकई छात्र छात्री स्कूल आसबे नाही। जदि कौन छात्र छात्री निर्धारित ओजन ठारू अधिक ओजन बैग आनी विद्यालय को आसीथिबे तेबे एने स्कूल कर्तृपक्ष अभिभावक को जणाइबे एवं प्रति 3 मास गोटे दिन विद्यालय समस्त छात्र छात्री स्कूल बैगर ओजन जांच कर केन्द्र शिक्षा मंत्रालय पक्षर जारी स्कूल बैग नीति 2020 में उल्लेख कराई एवं यही नीति को 2021-22 शिक्षा वर्ष राज्य में पालन करने लगी गणशिक्षा विभाग सचिव को निर्देश दिखाई। नंबर 4 जनवरी 31 पर्यंत भारतीय रेलवे यही सब ट्रेन को कला रद्द। महामारी भाइरस कारण रेलवे कम ट्रेन चलाचल करिछि तेबे कुहुड़ी हेबा जोगु मध्य देश में अनेक स्थान में अनेक ट्रेन रद्द करने को निष्पत्ति नहीं। यह व्यतीत रेलवे अनेक ट्रेन समय बदल देछि तेबे रेलवे निष्पत्ति नहीं जे यह व्यवस्था जनवरी 31 पर्यंत लागू कराइबो। जदि आपण एही ट्रेन रे यात्रा करने को प्रस्तुत होउछन्ति तेबे प्रथमे एही तालिका देखि नियंतु। तेबे उत्तर पूर्व रेलवे मुख्य जनसंपर्क अधिकारी पंकज कुमार कहते जे यात्री सुविधा को दृष्टि रखी डिसेम्बर 16 रु जनवरी 1 पर्यंत अनेक ट्रेन बातिल कराई। तेबे गोरखपुर आनंद विहार टर्मिनाल ट्रेन नंबर 02571 16 तारीख 20 तारीख 23 तारीख 27 तारीख 30 डिसेम्बर एवं 3 तारीख 6 तारीख 10 तारीख 13 तारीख 7 तारीख 20 तारीख 24 तारीख 27 तारीख एवं 31 जनवरी मध्य समस्त बुधवार एवं गुरुवार दिन यही ट्रेन बातिल करा एवं अन्यपटे आनंद विहार टर्मिनाल गोरखपुर ट्रेन नंबर 02572 गुरुवार दिन 17 तारीख 21 तारीख 24 तारीख 28 तारीख 31 तारीख डिसेम्बर एवं 4 तारीख 7 तारीख 11 तारीख 14 तारीख 18 तारीख 21 तारीख 25 तारीख एवं 28 जनवरी मध्य बातिल हेबो। नंबर 5 नुआ वर्ष बदली जाउची चेक पेमेंट नियम।
ନୂଆ ବର୍ଷ ଆରମ୍ଭ ହେବା ସହିତ ଚେକ୍ ପେମେଣ୍ଟ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବ୍ୟାଙ୍କିଂ ଠକେଇରୁ ଲଗାମ ଲଗାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 1 ଜାନୁଆରୀ 2020 ଠାରୁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅଗଷ୍ଟରେ ଏହାକୁ ଘୋଷଣା କରିଥିଲେ। ତେବେ ପଜିଟିଭ୍ ପେ ସିଷ୍ଟମ ଅନୁଯାୟୀ କୌଣସି ଥାର୍ଡ ପାର୍ଟିକୁ ଚେକ୍ ଜାରି କରୁଥିବା ବ୍ୟକ୍ତିଙ୍କ ନିଜ ବ୍ୟାଙ୍କକୁ ଚେକ୍ର ବିବରଣୀ ପଠାଇବାକୁ ହେବ ଏବଂ ଏହି ସିଷ୍ଟମରେ 50,000 ଟଙ୍କାରୁ ଅଧିକ ପେମେଣ୍ଟ କରୁଥିବା ଚେକ୍ରୁ ରିକନଫର୍ମ କରିବାକୁ ହେବ। ଏବଂ ସବୁଠୁ ଖାସ୍ କଥା ହେଉଛି ଯେ ଏହି ସିଷ୍ଟମ ଜରିଆରେ ଚେକ୍ କ୍ଲିୟରାନ୍ସ ହେବାର ବହୁତ କମ୍ ସମୟ ଲାଗିବ ଏବଂ ଚେକ୍ ଜାରି କରୁଥିବା ବ୍ୟକ୍ତିଙ୍କ ଇଲେକ୍ଟ୍ରୋନିକାଲ ମାଧ୍ୟମରେ ଚେକ୍ର ତାରିଖ, ଲାଭାର୍ଥୀଙ୍କ ନାମ, ପ୍ରାପ୍ତକର୍ତ୍ତା ଏବଂ ପେମେଣ୍ଟର ରାଶି ବିଷୟରେ ପୁନର୍ବାର ବିବରଣୀ ଭରିବାକୁ ହେବ। ନମ୍ବର 6, ଆଜି ପୁଣି ବଢ଼ିଲା ସୁନାର ଦାମ, ଜାଣନ୍ତୁ ଆଜିର ମୂଲ୍ୟ କେତେ? ପୁଣି ବଢ଼ିଲା ସୁନାର ମୂଲ୍ୟ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 48,240 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,240 ଟଙ୍କା ପହଞ୍ଚିଥିବା ରେକର୍ଡ ହୋଇଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଏବଂ 50,180 ଟଙ୍କା ଛୁଇଁଛି। ନମ୍ବର 7, ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆରମ୍ଭ କରିଥିବା ଆନ୍ଦୋଳନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସହ କୃଷିଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀମାନେ ଆଲୋଚନା କରିଥିଲେ ହେଁ ଚାଷୀଙ୍କୁ ମନେଇବାରେ କେହି ବି ସମର୍ଥ ହେଉନାହାନ୍ତି। ତେବେ ଚାଷୀମାନେ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଅନଶନ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଅନ୍ନଦାତାଙ୍କ ଅନଶନରେ ସରକାର ବିଚଳିତ ହୋଇ ପଡ଼ୁଥିବା କୁହାଯାଇଛି। ତେବେ ଏଥିପାଇଁ ଆଜି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ସେ କହିଛନ୍ତି ଯେ ଆମେ ଆନ୍ଦୋଳନ କରୁଥିବା ଚାଷୀଙ୍କ ସହ ଆଲୋଚନା କରିବାକୁ ରାଜି ଏବଂ ଆମେ ଚାଷୀଙ୍କ ଜବାବକୁ ଅପେକ୍ଷା କରୁଛୁ। ପୂର୍ବରୁ କହିଥିଲୁ ଆଉ ଏବେ ବି କହି ରଖୁଛୁ ଯେ କୃଷି ଆଇନରେ ଥିବା ସମସ୍ତ ଧାରାକୁ ଗୋଟି ଗୋଟି କରି କୃଷକଙ୍କ ସହ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ବୋଲି ସେ କହିଛନ୍ତି, ଯାହାକି କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଗୋଟେ କଥା। ନମ୍ବର 8, ରାଜ୍ୟରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1,811କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା ମହାମାରୀ ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧା, ଢେଙ୍କାନାଳ, ଗଞ୍ଜାମ ଓ ଝାରସୁଗୁଡ଼ା ଜିଲ୍ଲାର ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 9, ସରଳ ହେବ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍। ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ବ୍ୟବସ୍ଥାରେ ରିଟର୍ଣ୍ଣ ଫାଇଲ୍ ବେଳେ ଟିକସଦାତା ବିଭିନ୍ନ ସମସ୍ୟା ସାମ୍ନା କରୁଛନ୍ତି। ଏହାକୁ ଧ୍ୟାନରେ ରଖି ଜିଏସ୍ଟି ରିଟର୍ଣ୍ଣ ଫାଇଲ୍କୁ ଆହୁରି ସରଳ କରିବା ଲାଗି ସୁବିଧା ଆଗାମୀ ଦିନରେ ଆସିବ ବୋଲି ଏକ ରିପୋର୍ଟରେ ଆସିଛି। ତେବେ ମାସିକ ରିଟର୍ଣ୍ଣ ଫାଇଲ୍ କ୍ଷେତ୍ରରେ ଟିକସଦାତାଙ୍କୁ ସରଳ ହେବ ବୋଲି କୁହାଯାଇଛି ଏବଂ ଜାନୁଆରୀ 1ରୁ ଟିକସଦାତା ସେଫ୍ଟି ଆସେସମେଣ୍ଟ ଏବଂ ନିଜସ୍ୱ ଆକଳନ ଦ୍ୱାରା ସେମାନଙ୍କ ଟିକସ ଦେୟ ପ୍ରଦାନ କରିବେ। ତେବେ ବର୍ତ୍ତମାନ ମାସିକ ରିଟର୍ଣ୍ଣ ଫାଇଲ୍ କରିବା ଲାଗି ଟିକସଦାତାଙ୍କୁ ଏକ ଜଟିଳ ଧାରା ଦେଇ ଯିବାକୁ ପଡ଼ୁଛି ଏବଂ ନୂଆ ଧାରା ସୁବିଧା କାର୍ଯ୍ୟକାରୀ ହେଲେ ଏହି ସମସ୍ୟା ଟିକସଦାତାଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ। ନମ୍ବର 10, ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ 5 ପଇସା ବଢ଼ିଥିବା ବେଳେ ଡିଜେଲ ମଧ୍ୟ 8 ପଇସା ବଢ଼ିଛି ଏବଂ ରେକର୍ଡ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦର। ଏବଂ ଆଜି ଭୁବନେଶ୍ୱର ପେଟ୍ରୋଲ ଦର ଲିଟର ପିଛା 84 ଟଙ୍କା 39 ପଇସା ରହିଥିବା ବେଳେ ଅନ୍ୟପଟେ ଡିଜେଲ ଦର ଲିଟର ପିଛା ମଧ୍ୟ 80 ଟଙ୍କା 50 ପଇସା ରେକର୍ଡ ହୋଇଛି। ତେବେ ପେଟ୍ରୋଲ ଓ ଡିଜେଲ ଦାମ ଆପଣ ଯଦି SMS ମାଧ୍ୟମରେ ଜାଣିବାକୁ ପାଇବେ ତେବେ ଇଣ୍ଡିଆନ୍ ଅଏଲର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏକ ନିଜର ସହର କୋଡ୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ। ନମ୍ବର 11, ଆସିଲା ଋଣ ସୁଧ ଛାଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀ ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋରାଟୋରିୟମ୍ ଘୋଷଣା କରିଥିଲା। ଏହାର ଅବଧି ଅଗଷ୍ଟ 31 ଯାଏଁ ରହିଥିଲା। ତେବେ ମୋଟ 6 ମାସ ଯେ ଏହା ଲାଗୁ ହୋଇଥିଲା। ତେବେ ଏହି ସମୟରେ କିଛି ବ୍ୟାଙ୍କ ସୁଧ ଉପରେ ସୁଧ ଲାଗୁ କରିଥିବା ଦେଖାଦେଇଥିଲା ଏବଂ ସୁପ୍ରିମକୋର୍ଟରେ ଏକ ପିଟିସନ୍ ଫାଇଲ୍ କରାଯାଇଥିଲା କି 2 କୋଟି ଟଙ୍କାର ଋଣ ସୁଧ ଉପରେ ସୁଧ ଛାଡ଼ ହେବ ନାହିଁ ବୋଲି ଶୁଣାଣି ବେଳେ ସରକାର ସୁପ୍ରିମକୋର୍ଟକୁ କହିଥିଲେ ଏବଂ ଅନେକ ବର୍ଗର ଋଣ ଉପରେ ଏହାକୁ କାର୍ଯ୍ୟକାରୀ କରାଯିବା ନେଇ ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମହାମାରୀ ଯୋଗୁଁ କେବଳ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉପୁଜି ନାହିଁ ବରଂ ଏହାର ଆର୍ଥିକ ମେରୁଦଣ୍ଡ ମଧ୍ୟ ଦୋହଳାଇ ଦେଇଛି ବୋଲି ସେ କହିଥିଲେ। ତେବେ ଏହାକୁ ବିଚାର କରି ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏବଂ ସୁଧ ଛାଡ଼ ହେବାକୁ ଥିବା 8 କ୍ଷେତ୍ର ମଧ୍ୟରେ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, MSME, ଶିକ୍ଷା, ହାଉସିଂ, କଞ୍ଜ୍ୟୁମର ଡ୍ୟୁରେବଲ କ୍ରେଡିଟ୍ କାର୍ଡ, ଅଟୋମୋବାଇଲ, ପର୍ସନାଲ ଏବଂ କଞ୍ଜପସନ୍ସ ଋଣ ରହିଥିବା ଜଣାପଡ଼ିଛି। ନମ୍ବର 12 ଆସିଲା PM କିଷାନ ଯୋଜନାକୁ ନେଇ ଚାଞ୍ଚଲ୍ୟ ଖବର। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆ ଟାଇର ପୂର୍ବତନ ତଥା ମୁଖ୍ୟ UIDAର ପୂର୍ବତନ ନିର୍ଦ୍ଦେଶକ ରାମ ସେବକ ଶର୍ମାଙ୍କ ବ୍ୟାଙ୍କ ଆକାଉଣ୍ଟକୁ PM କିଷାନ ଯୋଜନାର ଚଳିତ ବର୍ଷ ମାର୍ଚ୍ଚରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ 3ଟି କିସ୍ତିର ଟଙ୍କା ମିଳି ସାରିଲାଣି। ତେବେ ଏହିସବୁ ଟଙ୍କା RS ଶର୍ମାଙ୍କ ଦ୍ୱାରା ପରିଚାଳିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିଛି। ତେବେ ଶର୍ମା ମେଲେଖି ଏକ ଗଣମାଧ୍ୟମ ସଂସ୍ଥାକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ 2000 ଟଙ୍କା ଲେଖାଏଁ ସେ 3ଟି କିସ୍ତିରେ PM କିଷାନ ଯୋଜନାରୁ ଟଙ୍କା ପାଇସାରିଲେଣି ବୋଲି ସେଥିରେ ଉଲ୍ଲେଖ କରାଯାଇଛି। ଏବଂ ଶର୍ମା କହିଛନ୍ତି ଯେ PM କିଷାନ ଯୋଜନାରେ ସେ ଯେତେବେଳେ ତାଙ୍କ ଆକାଉଣ୍ଟ ପଞ୍ଜୀକରଣ କରିନାହାନ୍ତି ତାଙ୍କ ଆକାଉଣ୍ଟକୁ କିପରି ଟଙ୍କା ଆସୁଛି ସେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ହୋଇଛନ୍ତି। ଏବଂ ଏହି ଯୋଜନାକୁ ନେଇ ଯେଉଁ ହିତାଧିକାରୀମାନଙ୍କର କିମ୍ବା ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ନ ମିଳିଛି ଏବଂ ଆପଣଙ୍କର ଏହି ଇନଷ୍ଟଲମେଣ୍ଟ ଯଦି FTO ଯଦି ଶୋ କରୁଛି ତେବେ ଆପଣଙ୍କୁ ଏହି 10ରୁ 15 ଦିନ ମଧ୍ୟରେ ସମସ୍ତଙ୍କୁ ଏହି ଆର୍ଥିକ ସହାୟତା ବାବଦକୁ ଆପଣଙ୍କୁ 2000 ଟଙ୍କା ଲେଖାଏଁ ସପ୍ତମ କିସ୍ତି ହିସାବରେ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 13 ରାଜ୍ୟରେ ଏହିମାନଙ୍କୁ ମିଳିବ ପ୍ରଥମେ ମହାମାରୀ ଟିକା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଟିକାକରଣରେ 3.17 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ମହାମାରୀ ଟିକା ପ୍ରଦାନ କରାଯିବ। ତେବେ ସେଥିଲାଗି ଗ୍ରାମରେ ଯେଉଁପରି ଭୋଟର ଦାନ ହୁଏ ସେହିପରି ବୁଥ୍ କରି ଟିକା ଆବଣ୍ଟନ କରାଯିବ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନୂଆବର୍ଷ ପରେ ପରେ ସାମୂହିକ ଟିକାକରଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ରାଜ୍ୟବ୍ୟାପୀ ପ୍ରତି ଗ୍ରାମରେ ବୁଥ୍ ସ୍ତରରେ ଏହି ଟିକାକରଣ କାର୍ଯ୍ୟ ଚାଲିବ ଏବଂ ବୁଥ୍ଗୁଡ଼ିକ ଟିକାକରଣ କେନ୍ଦ୍ର ଭାବେ ବ୍ୟବହାର କରାଯିବ। ତେବେ ପ୍ରତି କେନ୍ଦ୍ରରେ 5 ଜଣ ଲେଖାଏଁ ଭ୍ୟାକ୍ସିନେସନ୍ ଅଫିସର ରହିବେ। ଏଥିଲାଗି ପ୍ରଶିକ୍ଷିତ ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ଏନେବଲ୍ଡ ୱାର୍କର ରହିବେ। ନମ୍ବର 14 ଆସିଲା ବର୍ଷା ଅନୁଭବକୁ ନେଇ ଆଉ ଏକ ବଡ଼ ଖବର। ସୋସିଆଲ ମିଡ଼ିଆରେ ଅନୁଭବ ଓ ଜାଗୃତିଙ୍କ ଫଟୋକୁ ନେଇ ସୃଷ୍ଟି ହୋଇଥିବା ଚର୍ଚ୍ଚା ପୁଣି ମୁହଁ ଖୋଲିଲା ମହିଳା ସାମ୍ବାଦିକ ଜାଗୃତି ଶୁକ୍ଲା। ତେବେ ବର୍ଷାଙ୍କୁ ଟାର୍ଗେଟ କରି ଫେସବୁକରେ ଲେଖିଛନ୍ତି ଜାଗୃତି ଏବଂ ନିଜକୁ ଅନୁଭବଙ୍କ ବନ୍ଧୁ ବୋଲି କହିଛନ୍ତି ଜାଗୃତି। ଏହା ସହ ବର୍ଷା ଅନୁଭବଙ୍କ ବ୍ୟକ୍ତିଗତ ବିବାଦ ଏବଂ ଭିତରକୁ ତାଙ୍କ ନାଁ ଟଣାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କିଛି ଦିନ ହେଲା ଅଶାଳୀନ ଓ ଆପତ୍ତିଜନକ ଟ୍ରୋଲ୍ କରାଯାଉଛି ଏବଂ ସୀମା ଟପିଲା ପରେ ମୁଁ ଲେଖିବାକୁ ବାଧ୍ୟ ହେଉଛି। ତେବେ ମୋତେ ଟ୍ରୋଲ୍ କରୁଥିବା ଲୋକେ ବର୍ଷାଙ୍କ ପ୍ରଶଂସ୍ୟ ଏବଂ ମୁଁ ଜାଣିପାରୁନି ଏମାନଙ୍କ ପଛରେ କିଏ ଅଛି ଏବଂ ମୁଁ ବର୍ତ୍ତମାନ ପୋଲିସରେ ଅଭିଯୋଗ କରୁଛି ଏବଂ ଏହାଦ୍ୱାରା ଏହା ପଛରେ କିଏ ଅଛି ତାହା ଜଣାପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 15 ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ଏପ୍ରିଲ ମାସରୁ କର୍ମଚାରୀଙ୍କ ଦରମା PF ଏବଂ ଗ୍ରାଚ୍ୟୁଇଟି ନିୟମ ବଦଳିବାକୁ ଯାଉଛି, ଯାହାକି କେନ୍ଦ୍ର ସରକାର ନୂଆ କମ୍ପେନସେସନ୍ ନିୟମ ଲାଗୁ କରିବାକୁ ଯାଉଛନ୍ତି, ଯାହାଫଳରେ କମ୍ପାନୀର ବାଲାନ୍ସ ସିଟ୍ରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ନୂଆ ନିୟମ ଯୋଗୁଁ କର୍ମଚାରୀଙ୍କ ସାଲାରୀ, ସିପ୍, ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚ୍ୟୁଇଟି, ହାତକୁ ଆସୁଥିବା ଦରମାରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ତେବେ ଆଗାମୀ ଆର୍ଥିକ ବର୍ଷରୁ ଦରମାର ନୂଆ ପରିଭାଷା ଆରମ୍ଭ ହେବାକୁ ଯାଉଛି, ଯାହାକି ନୂଆ ନିୟମରେ ଆଲାଉନ୍ସର ଲିମିଟ୍ ଧାର୍ଯ୍ୟ କରାଯାଇଛି ଏବଂ ଏହା ମୋଟ ଦରମାର 50%ରୁ ଅଧିକ ହେବନି ଏବଂ ଖବର ଅନୁଯାୟୀ ଏହି ନିୟମ ଉପରେ କମ୍ପାନୀର ଅଧିକାଂଶ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଦେଖାଦେବ, ଯାହାଫଳରେ କର୍ମଚାରୀ ଏବଂ କମ୍ପାନୀ ଉଭୟଙ୍କ PF କଣ୍ଟ୍ରିବ୍ୟୁସନ୍ ବୃଦ୍ଧି ପାଇବ ଏବଂ PF କଣ୍ଟ୍ରିବ୍ୟୁସନ୍ ବୃଦ୍ଧି ପାଇବାରୁ ଅନେକ କର୍ମଚାରୀଙ୍କ ହାତକୁ ଯାଉଥିବା ଦରମା କମିପାରେ ଏବଂ ଅବସର ପରେ ଗ୍ରାଚ୍ୟୁଇଟି ରାଶି ବୃଦ୍ଧି ପାଇବ। ନମ୍ବର 16 ଆସିଲା କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଏଣିକି ସରକାରୀ କର୍ମଚାରୀମାନେ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ଓ ସ୍ଲିପର ପିନ୍ଧି ଅଫିସ୍ ଆସିପାରିବେ ନାହିଁ। ତେବେ ଅଫିସ୍ ପାଇଁ ଏସବୁ ପାଶ୍ଚାତ୍ୟ ପୋଷାକରୁ ନିଷିଦ୍ଧ କରିଛନ୍ତି ମହାରାଷ୍ଟ୍ର ସରକାର। ଏହିସବୁ ପୋଷାକର ବିକଳ୍ପରେ କର୍ମଚାରୀମାନେ ଯେଉଁ ୟୁନିଫର୍ମ ପିନ୍ଧିବେ ସେ ନେଇ ମଧ୍ୟ ସରକାର ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ବନାଇଛନ୍ତି। ତେବେ ମହାରାଷ୍ଟ୍ରର ପ୍ରଶାସନ ବିଭାଗ ପକ୍ଷରୁ ଡିସେମ୍ବର 8 ତାରିଖରେ ଏହି ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହି ନିର୍ଦ୍ଦେଶନାମା ଅନୁଯାୟୀ ଗାଢ଼ ରଙ୍ଗ କିମ୍ବା ବିଭିନ୍ନ ଧରଣର ଚିତ୍ର କିମ୍ବା ଏମ୍ବ୍ରଏଡରୀ ହୋଇଥିବା ପୋଷାକ ପିନ୍ଧି ସରକାରୀ କର୍ମଚାରୀମାନେ କାର୍ଯ୍ୟାଳୟ ଆସିପାରିବେ ନାହିଁ। ନମ୍ବର 17 ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ମହାମାରୀରୁ ମୁକ୍ତ ହେଲା ଏହି ଦେଶ। ବିଶ୍ୱର 2013ଟି ଦେଶ ମହାମାରୀରେ ସଂକ୍ରମିତ ହୋଇ 16 ଲକ୍ଷରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। ତେବେ ମହାମାରୀ ସଂକ୍ରମିତ ପୁଣି ଥରେ ବିଶ୍ୱରେ ଅନେକ ଦେଶରେ ବୃଦ୍ଧି ପାଉଥିବା ବେଳେ ନ୍ୟୁଜିଲାଣ୍ଡ ଏହି ମହାମାରୀକୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛି। ତେବେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ନ୍ୟୁଜିଲାଣ୍ଡ ମହାମାରୀରୁ ମୁକ୍ତ ହେବା ପରେ ପ୍ରଧାନମନ୍ତ୍ରୀ ଜିଣ୍ଡିସା ଖୁସିରେ ନାଚିଛନ୍ତି ଏବଂ ଦେଶର ନୂତନ ଆକ୍ରାନ୍ତ ସଂଖ୍ୟା 0 ହୋଇଥିବା ବେଳେ କୌଣସି ସଂକ୍ରମିତ ନଥିବା ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ଲଗାଯାଇଥିବା ମହାମାରୀ କଟକଣାକୁ ମଧ୍ୟ ହଟାଯାଇଛି। ଏପରିକି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା,
सामयिक दूरता बजाय रखा भली कटकणा हटाई दिखाई। नंबर 18 फाइजर महामारी टीका को आउ गोटे देश में मिलिला अनुमति। ब्रिटेन बाहरीन एवं अमेरिका पर फाइजर प्रस्तुति महामारी टीका को सिंगापुर में ग्रीन सिग्नाल मिली। तेज डिसेम्बर शेष भाग में यार प्रथम डोज लोक दिजाव सिंगापुर प्रधानमंत्री ली सिन लुंग घोषणा करते। तेबे से कहते 2021 3 क्वार्टर सुधा देशर समस्त 5.7 मिलियन लोक महामारी टीका प्रदान कर देशर प्रथम नागरिक एवं सिंगापुर में दीर्घ दिन है बसवास करुवा लोक संपूर्ण भाव मागणार उपलब्ध से कहते। नंबर 19 आसला एबे कालिया योजना को नहीं बहुत बड़ खबर। एबे आसला कालिया योजना को नहीं बहुत बड़ खबर जहाँकि आपण मान खबरटी बेस हेल्पफुल हो। तेज जो डॉक्यूमेंट किसी दिन पूर्व जेकोसी शो करता कि पेंडिंग शो करता एवं अनेक हिताधिकारी डॉक्यूमेंट एवं जांच प्रक्रिया सरीगला। तेणुक आपण मैंने चाहिए आपण डॉक्यूमेंट को शीघ्र आपण टोकन नंबर कि आपण आधार कार्ड साहाय्य चेक करें। एवं यही योजना माध्यम आउ कि अपेक्षा पर समस्त कि 55 लाख हिताधिकारी पुणी ए आर्थिक सहायता बाबक कृषकों उपयोगी समस्त को आर्थिक सहायता दिजाई जहाँकि सूचना मिलूँ जहाँकि आपण मान बहुत बड़ खुशी खबर। एवं यही योजना को नहीं जो दिन टंका दर तारीख घोषणा हो ऑफिशियल एनाउंस हो आम आपको आउ गोटे वीडियो माध्यम आम ये चैनल माध्यम सर्वप्रथम जनईदेवु ताकू देखिए आप कन्फर्म हो आम सदा सर्वदा जोड़ी रही था।